ଇଣ୍ଡୋ ପାକ୍ ଇଣ୍ଟରନ୍ୟାସନାଲ୍ ବର୍ଡ଼ର୍ର ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁଠୁ ପାକିସ୍ତାନର ପୋଷ୍ଟ ଇନାୟତ ମାତ୍ର 230 meters ରହିଛି। ଗୋଟି ଜନତାଙ୍କ ସୁରକ୍ଷା କଥା ଉଠିବ, ଦେଶର ସୁରକ୍ଷା କଥା ଉଠିବ, ଯଦି ସୀମା ସୁରକ୍ଷା ବାହିନୀଙ୍କ କଥା ନଥିବ ତାହେଲେ ଏହାଠାରୁ ବଡ଼ ଧୃଷ୍ଟତା ଆଉ କିଛି ବି ହୋଇନପାରେ। ବରଫ ଭର୍ତ୍ତି ହିମାଳୟ ହେଉ କି ଉତ୍ତପ୍ତ ମରୁଭୂମି, ସବୁଠି ସବୁ ସମୟରେ ଆମ ସୀମା ସୁରକ୍ଷା ବାହିନୀ ସେମାନଙ୍କ ସୁରକ୍ଷା ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଆସିଛନ୍ତି, ଆମ ତ୍ରିରଙ୍ଗାକୁ ଅକ୍ଷୁର୍ଣ୍ଣ ରଖିବାରେ ସଫଳ ହୋଇଛନ୍ତି। ତ୍ରିରଙ୍ଗା ପାଇଁ ଏଠି ଅନେକ ରକ୍ତିମ ଅଧ୍ୟାୟ, ଆଉ ପ୍ରତିଟି ଅଧ୍ୟାୟ ଦେଶ ପାଇଁ ଗୋଟିଏ ଗୋଟିଏ ବିରାଟ ଉପନିଷେଧ। ଆପଣ ଦେଖିପାରୁଥିବେ ଏଇଠି ଏମିତି 24 hours ଛିଡ଼ା ହୋଇଥାନ୍ତି ଏହି ଯବାନମାନେ, ଆଉ ଆମକୁ ସୁରକ୍ଷା ଦେଉଥାନ୍ତି। ଆମେ ବର୍ତ୍ତମାନ ଅଛୁ ଇଣ୍ଡୋ ପାକ୍ ବର୍ଡ଼ରରେ, ଆଉ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଯବାନ ମୋ ପଛପଟରେ ଛିଡ଼ା ହୋଇଛନ୍ତି ଆଉ ଆମକୁ ସୁରକ୍ଷା ଦେଉଛନ୍ତି। କଥା ଇଏ 1965 ଏପ୍ରିଲ ମାସର ମୁଣ୍ଡ ଫଟା ଖରା, ସେହି ସମୟରେ ଜ୍ୱାଳାଶିଳା ପଡ଼େ ଭାରତ ଉପରେ। ଗୁଜରାଟର 100 kilometers ଦୂର କଚ୍ଛଠାରେ 9 April 1965 ପାକିସ୍ତାନ ଆମର 2 jets ଉପରେ ଆକ୍ରମଣ କରେ। ସେ ସମୟରେ ସୀମାର ଦାୟିତ୍ୱ ଗୁଜରାଟର ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ହାତରେ ନ୍ୟସ୍ତ ଥିଲା। ଭାରତର ଯେତିକି କ୍ଷତି ହେଲା ତାଠୁ ଢେର ଗୁଣ କ୍ଷତି ପାକିସ୍ତାନର ହେଲା ସତ, ହେଲେ ଭାରତ ସରକାର ସେତେବେଳେ ସ୍ଥିର କଲେ ସୀମାର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ବାହିନୀ ଗଠନ କରିବାକୁ ହେବ। ସୀମା ସୁରକ୍ଷା ବାହିନୀ ଏ ବୀର ଗାଥା ଆରମ୍ଭ ହୁଏ 1965 ସେହି ସମୟର ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କେନ୍ଦ୍ର ସରକାରଙ୍କର ଏଜେନ୍ସି ଏହି କାର୍ଯ୍ୟକୁ ଆରମ୍ଭ କରେ। ଆଜିର ସମୟରେ ଯିଏ ଦେଶର ସର୍ବୋତ୍ତମ ସୀମାରେଖାକୁ ସୁରକ୍ଷା ଦିଏ, ଆଉ ସେଇଥିପାଇଁ ପ୍ରତିଟି ଭାରତୀୟ ଗର୍ବରେ କୁହେ BSF ବର୍ଡର ସିକ୍ୟୁରିଟି ଫୋର୍ସ। BSF 3 ଶବ୍ଦର ସମାହାରରେ ଯାହାର ଆଦର୍ଶ ଡ୍ୟୁଟି ଅନ୍ ଟୁ ଡେଥ, ଏହି ଆଦର୍ଶରେ ଗଢ଼ା BSF ଆଜି ସମୟରେ ବିଶ୍ୱର ଏହା ସର୍ବବୃହତ ସୀମା ସୁରକ୍ଷା ବାହିନୀ ଅଟେ, ଯେଉଁଠି ପାଖାପାଖି 260,000 ପୁରୁଷ ଓ ମହିଳା ଯବାନ ନିରନ୍ତର ଭାବେ ଦେଶର ସେବା କରୁଛନ୍ତି, ଦେଶ ମାତୃକାକୁ ସୁରକ୍ଷା ଦେଉଛନ୍ତି। ଇଣ୍ଡୋ ପାକ୍ ଇଣ୍ଟରନ୍ୟାସନାଲ୍ ବର୍ଡ଼ର୍ର ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁଠୁ ପାକିସ୍ତାନର ପୋଷ୍ଟ ଇନାୟତ ମାତ୍ର 230 meters ରହିଛି। ପାକିସ୍ତାନର ସିଆଲକୋଟ ମାତ୍ର 11 kilometers ରହିଛି, ଆଉ ଲାହୋର ଯେଉଁ ରହିଛି 141 kilometers। ମୁଁ କ୍ୟାମେରା ପର୍ସନ୍ ଦୀପକ ଆଉ ସନ୍ତୋଷକୁ କହିବି ସେ ଚିତ୍ର ଦେଖେଇବେ ଏଇଠୁ ସିଆଲକୋଟ ଆଉ ଲାହୋରର ଦୂରତା କେତେ ରହିଛି। ଇଏ ହେଉଛି ଏମିତି ଏକ ଜାଗା ଜମ୍ମୁରେ ରହିଛି ଯେଉଁଠୁ ଏକଦମ୍ ପାଖ ରହିଛି। କିଛି ଦିନ ପୂର୍ବରୁ ହିଁ ଏଇଠି ଫାୟାରିଂ ହୋଇଥିଲା, ଯାହାଫଳରେ ଏଇଠି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି, ଆଉ ଆମର BSFର ଯବାନମାନେ ଦିନ ରାତି ଏକାଠି କରି 24 hours ଏଠି ପ୍ରହରା ଦେଉଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ଆମ ଭାରତ ମାତାକୁ ସୁରକ୍ଷା ଦେଉଛନ୍ତି। ଇଏ ଦେଖୁଥିବେ ସିଧା ଏ ଯେଉଁ ଭିଜୁଆଲ ଗୁଡ଼ିକ ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ୍କୁ କହିବି ସେ ଭିଜୁଆଲ ଦେଖେଇବି। ଏବେ ଯେଉଁ ଜାଗାରେ ଆମେ ଅଛୁ ଇଏ ଏଇଠୁ ପାକିସ୍ତାନର ଯେଉଁ ପୋଷ୍ଟ ରହିଛି ଇନାୟତ ମାତ୍ର 230 meters ରହିଛି, ଆଉ ଏ ଗେଟ୍ର ଆର ପାଖର 230 meters ଗଲେ ଯେଉଁ ତାଙ୍କର ପୋଷ୍ଟ ରହିଛି ଇନାୟତ ଅର୍ଥାତ୍ ପାକିସ୍ତାନର ଜାଗା ଆରମ୍ଭ ହୋଇଯାଉଛି, ଯାହାଫଳରେ ସୁରକ୍ଷାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବର୍ତ୍ତମାନ ସମୟରେ ଆମର ସୀମା ସୁରକ୍ଷା ବାହିନୀମାନେ ଏହି କବାଟକୁ ଯେଉଁ ରହିଛି, ଏ ଗେଟ୍ ଯେଉଁ ରହିଛି ଏବେ ବର୍ତ୍ତମାନ ବନ୍ଦ ରହିଛି। କିଛି ମାସ ପୂର୍ବରୁ ଏଠି ଲୋକଙ୍କର ଯିବା ଆସିବା ହେଉଥିଲା, କିନ୍ତୁ ଆମର ଶତ୍ରୁ ଦେଶ ଯେଉଁ ରହିଛି ଫାୟାରିଂ କରିଥିଲା, ଆଟାକ୍ କରିଥିଲା, ଯାହାଫଳରେ ଏହି ଗେଟ୍ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଆମ ଦେଶର ଯେଉଁ ଜାଗ୍ରତ ପ୍ରହରୀ ରହିଛନ୍ତି ଦିନ ରାତି ଏକ କରି ମାଟି ମାଆକୁ ଏମାନେ ଏଠି ସୁରକ୍ଷା ଦେଉଛନ୍ତି। ଯଦି ଆପ
आपणको आमो भिडियोटी भल लागिला तेबे आमो चैनल को लाइक शेयर और सब्सक्राइब करने को जमा भी भूलंतु नहीं।